ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 13 ଜୁନ୍ 2021। ଆଜି ଦିନ ଭରି ସମସ୍ତ ଶିକ୍ଷା ନ୍ୟୁଜ୍ ଆମେ ଆଲୋଚନା କରିବା। ଆଜି ଆମେ ନେଇଛୁ 5ଟି ଶିକ୍ଷା ନ୍ୟୁଜ୍ ଯାହାକି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷିତ ମହଲର ସମସ୍ତ ବ୍ୟକ୍ତିବିଶେଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ପ୍ରଥମତଃ 5ଟି ଶିକ୍ଷା ନ୍ୟୁଜ୍ର ଆମେ ହେଡ଼ଲାଇନ୍ସ ଦେଖିବା। ଯେପରି ନବମ ଦଶମ ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ରେ ପାଠ ପଢ଼ିବେ ଏବଂ ଏହା ସହିତ UGPG ପରୀକ୍ଷା ନେଇ ନିଷ୍ପତ୍ତି ଯାହାକି ଉଚ୍ଚଶିକ୍ଷା ବିଭାଗ ତରଫରୁ ରହିଛି ଏବଂ BED ନାମ ଲେଖା ଏବର୍ଷ ହେବ କି ନାହିଁ ତା ସମ୍ବନ୍ଧରେ ବହୁତ ବଡ଼ ନିଷ୍ପତ୍ତି ରହିଛି ଏବଂ ଯୁକ୍ତ 2 ମୂଲ୍ୟାୟନର ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ଆପଣଙ୍କର ସୂଚନା ରହିଛି। ଏହା ସହିତ ମେଟ୍ରିକ୍ ରେଜଲ୍ଟ ଆପଣଙ୍କର କେବେ ପ୍ରକାଶ ପାଇବ ତା'ର ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଦେଖ, ପ୍ରଥମତଃ ଆମେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଖ, ନବମ ଏବଂ ଦଶମ ପିଲାଙ୍କ ପାଇଁ ୟୁଟ୍ୟୁବ୍ରେ ଲାଇଭ୍ କ୍ଲାସ୍ କରାଯିବ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହିଛି। ଯେପରି 21 ଜୁନ୍ରୁ ଆପଣଙ୍କର ଜୁନ୍ 21 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସ୍ କରାଯିବ। ଯେପରି 10:45 ଦିନ ଗୋଟାଏ ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ପ୍ରତ୍ୟେକ ଦିନ ଆପଣଙ୍କର ଗୋଟିଏ ପିରିୟଡ଼ ଆପଣଙ୍କର ଅଧଘଣ୍ଟା ଲେଖା ଆପଣଙ୍କର କ୍ଲାସ୍ ରହିବ। ତେବେ ସାରା ରାଜ୍ୟରେ ଗୋଟିଏ ପିରିୟଡ଼ରେ ଆପଣଙ୍କର ଜଣେ ଶିକ୍ଷକ କ୍ଲାସ୍ କରିବେ। ଯେପରି ଆପଣଙ୍କର ଗୋଟିଏ ସମୟର ଯେପରି 10:45 ଆପଣଙ୍କର କ୍ଲାସ୍ ଆରମ୍ଭ ହେବ, ଦିନ ଗୋଟାଏ ପର୍ଯ୍ୟନ୍ତ ଆପଣଙ୍କର ଅଧଘଣ୍ଟା ଲେଖାଏଁ କ୍ଲାସ୍ କରାଯିବ। ଗୋଟିଏ ଦିନରେ 4ଟି କ୍ଲାସ୍ କରାଯିବ। ଦେଖ, ଠିକ୍ ସେହିପରି ଜଣେ ଶିକ୍ଷକ ଅତି ବେଶୀରେ ଆପଣଙ୍କର ଅଧଘଣ୍ଟାଏ ପାଠ ପଢ଼ାଇ ପାରିବେ ଏବଂ ସବୁ ଜିଲ୍ଲା ଅଧିକାରୀଙ୍କୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ବ୍ୟବସ୍ଥା କରିବା ପାଇଁ ମାଧ୍ୟମିକ ନିର୍ଦ୍ଦେଶାଳୟ ତରଫରୁ ସୂଚନା ଦିଆଯାଇଛି ଏବଂ ସମସ୍ତ ଶିକ୍ଷା ଯେଉଁ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ସେମାନଙ୍କୁ ସୂଚନା ଦିଆଯାଇଛି। ଦେଖ, ସାରା ରାଜ୍ୟରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଗୋଟିଏ ସମୟରେ ହେବ ଏବଂ ଗୋଟିଏ ବହିରେ ଗୋଟିଏ ବିଷୟ ଜଣେ ଶିକ୍ଷକ ହିଁ ପଢ଼ାଇବେ। ସେ ବିଷୟ ସରିବା ପରେ ଆଉ ଜଣେ ଶିକ୍ଷକ ଆଉ ଅନ୍ୟ ଏକ ବିଷୟ ପଢ଼ାଇବେ। ସବୁ ପିଲା ଏହି ଗୋଟିଏ କ୍ଲାସ୍ରୁ ହିଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବେ ବା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ଏବଂ ନବମ ଏବଂ ଦଶମ କ୍ଲାସ୍ 2ଟି ରୁମ୍ରେ ଲାଇଭ୍ ହେବ। ଶନିବାର କୌଣସି ଲାଇଭ୍ କ୍ଲାସ୍ ହେବନି ଏବଂ ପୂର୍ବ ବର୍ଷର ପରିବର୍ତ୍ତିତ, ଦେଖ ଆମର ଯେପରି ଗତ ବର୍ଷ ଯେଉଁ ସିଲାବସ୍ ପରିବର୍ତ୍ତନ କରାଯାଇଥିଲା ସେହି ପରିବର୍ତ୍ତିତ ସିଲାବସ୍ ଅନୁସାରେ ଆପଣଙ୍କର କ୍ଲାସ୍ ନିଆଯିବ ବର୍ତ୍ତମାନ ସମୟରେ। ଦେଖ, ଆଉ ନବମ ଶ୍ରେଣୀ ପିଲାମାନଙ୍କୁ ଉତ୍କର୍ଷ ବହିରେ ଥିବା ଲେସନ୍ ହିସାବରେ ପଢ଼ାଯିବ। ଦେନ୍ ପିଲାମାନେ ଦେଖ, ଯେପରି ଏହା ସହିତ ସପ୍ତାହରେ ଦଶମ ଶ୍ରେଣୀ ଆପଣଙ୍କର ସପ୍ତାହରେ ଦଶମ ଶ୍ରେଣୀ ପିଲାଙ୍କର 3ଟି ପିରିୟଡ଼ ହେବ। ଠିକ୍ ସେହିପରି ଆପଣଙ୍କର ଇଂରାଜୀରେ ଆପଣଙ୍କର କେତୋଟି ରହିଛି ନା 3ଟି, ଆପଣଙ୍କ ଓଡ଼ିଆରେ 3ଟି ପିରିୟଡ଼ ହେବ, ଇଂରାଜୀରେ 3ଟି ହେବ, ଗଣିତରେ 2ଟି ହେବ, ଜ୍ୟାମିତିରେ 2ଟି ହେବ, ପଦାର୍ଥ ବିଜ୍ଞାନ ବା ଫିଜିକାଲ୍ ସାଇନ୍ସରେ 2ଟି ହେବ ଏବଂ ଲାଇଫ୍ ସାଇନ୍ସରେ 2ଟି ହେବ। ଭୂଗୋଳ ଏବଂ ଇତିହାସ ମିଶାଇ 3ଟି କ୍ଲାସ୍ କରାଯିବ। ହିନ୍ଦୀ ଏବଂ ସଂସ୍କୃତ ମିଶାଇ 3ଟି କ୍ଲାସ୍ କରାଯିବ। ଏହିପରି ଭାବରେ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯିବ ପ୍ରତ୍ୟେକ ଦିନ ଏବଂ ଆପଣଙ୍କ 10:15 କ୍ଲାସ୍ ଆରମ୍ଭ ହେଇ ଆପଣଙ୍କର ଗୋଟେ ପର୍ଯ୍ୟନ୍ତ ହେବ। ଗୋଟେ ଦିନରେ ସର୍ବାଧିକ 4ଟି କ୍ଲାସ୍ ହେବ। ପ୍ରତ୍ୟେକ କ୍ଲାସ୍ ଆପଣଙ୍କର ରହିବ 30 ମିନିଟ୍ର। ଦେଖ ଆପଣଙ୍କର ଏହା ସହିତ ଆପଣଙ୍କ ଡାଉଟ୍କୁ ଚାଟ୍ କିମ୍ବା ଭଏସ୍ କଲ୍ ମାଧ୍ୟମରେ ବୁଝାଇ ହେବ। ଏଥିସହିତ ସ୍କୁଲ୍ କର୍ତ୍ତୃପକ୍ଷ କ୍ଲାସ୍ ସାରିବା ସମୟ ପରେ ପିଲାଙ୍କୁ ଡାଉଟ୍ କ୍ଲିୟରିଂ କରିବାକୁ କ୍ଲାସ୍ ମାନେ ରଖିପାରିବେ। ପିଲାଙ୍କ ଉପସ୍ଥାନକୁ ସ୍କୁଲ୍ କର୍ତ୍ତୃପକ୍ଷ ରେକର୍ଡ଼ିଂ କରିବେ ଏବଂ ବିଷୟରେ ମାନେ ପ୍ରାକ୍ଟିସ୍ ପାଇଁ ବା ସ୍କୁଲ୍ର ୱାର୍କସିପ୍ ତିଆରି କରି ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦିଆଯିବ। ପିଲାମାନେ ଉତ୍ତର ଦେବେ ଏବଂ ମାର୍କକୁ ରେକର୍ଡ଼ କରି ରଖିବେ ବୋଲି କୁହାଯାଇଛି। ଦେଖ, ବର୍ତ୍ତମାନ ସମୟରେ ଯେହେତୁ ଦୁନିଆ ଡିଜିଟାଲ୍କୁ ଗ୍ରୋଥ୍ କରୁଛି ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ୱାର୍କ ଯେଉଁ ଆପଣଙ୍କ ରହିଛି, ୱାର୍କସିଟ୍ ରହିଛି, ସମସ୍ତ ଜିନିଷ ହ୍ୱାଟ୍ସଆପ୍ରେ ଦିଆଯିବ। ପିଲାମାନେ ମଧ୍ୟ ସମସ୍ତ କାର୍ଯ୍ୟ ଛାଡ଼ି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇବେ। ଦେନ୍ ପିଲାମାନେ ନେକ୍ସଟ୍ ଯିବା UGPG ପରୀକ୍ଷା। ଦେଖ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କ'ଣ କଲେ ନା ଆପଣଙ୍କର ଦଶମ ଶ୍ରେଣୀ ଏବଂ ଆପଣଙ୍କର ଯୁକ୍ତ 2ର ପରୀକ୍ଷାକୁ ଆପଣଙ୍କର ବାତିଲ କଲେ। କିନ୍ତୁ ବର୍ତ୍ତମାନ ସମୟରେ UGPG ପରୀକ୍ଷାକୁ ନେଇ ସବୁଠୁ ବଡ଼ ସୂଚନା ରହିଛି। ଯଦି ଆମେ ଦେଖିବା UGPG ପରୀକ୍ଷା ନେଇ ସବୁଠୁ ବଡ଼ ସୂଚନା ରହିଛି ଏବଂ କରୋନା ପରିସ୍ଥିତିକୁ ଦେଖି ଅନଲାଇନ୍ରେ କ୍ଲାସ୍ କରାଯାଉଛି, ତେବେ ଆପଣଙ୍କର ପରୀକ୍ଷା କେବେ ହେବ ଏ ସମ୍ବନ୍ଧରେ ନିଷ୍ପତ୍ତି କେବେ ନିଆଯିବ ନା ଆପଣଙ୍କର ଏଇ ମାର୍ଚ୍ଚ ଏ ଯେଉଁ ଆପଣଙ୍କର ଚାଲିଛି ଜୁନ୍ ମାସ ଶେଷ ସୁଦ୍ଧା ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କର ସୂଚନା ଦେବେ ଆପଣଙ୍କର ପରୀକ୍ଷା ହେବ କି ନାହିଁ ଏବଂ ସମୟ ମାଗିଲେ କୁଳପତି 18ରେ ବୈଠକ ପୁଣି ଆଉ ଥରେ ବସିବ UGPG ପରୀକ୍ଷା ପାଇଁ। ଦେଖନ୍ତୁ, ଛାତ୍ର ଏବଂ କଲେଜର ଅଧ୍ୟକ୍ଷ ସହ ଆଲୋଚନା କରିବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଦେଖ, ଆମେ ଯଦି ଦେଖିବା ଯେଉଁ କରୋନା ପରିସ୍ଥିତି ପାଇଁ ଆପଣଙ୍କର ସବୁଆଡ଼େ ପରୀକ୍ଷା ବାତିଲ କରାଯାଉଛି କିନ୍ତୁ UGPG ପିଲାମାନଙ୍କର ପରୀକ୍ଷା ବାତିଲ କରାଯାଉନି, କାହିଁକିନା ବର୍ତ୍ତମାନ ସମୟରେ ସେ ପରୀକ୍ଷା ହେବ କି ନାହିଁ ତା ସମ୍ବନ୍ଧରେ ବହୁତ ବଡ଼ ସୂଚନା ରହୁଛି ଯେ ଆପଣଙ୍କର ଆସନ୍ତା ଜୁନ୍ 18 ଆପଣଙ୍କର ଯେଉଁଟାକି ନିଷ୍ପତ୍ତି ନିଆଯିବ। ଦେଖ, ପ୍ରଥମତଃ ଆମେ କହି ଦେଖିବା ଯେଉଁଟାକି ଆପଣଙ୍କର ଯୁକ୍ତ 3ର ଯେଉଁମାନେ ଶେଷ ବର୍ଷର ଷ୍ଟୁଡେଣ୍ଟ
ବେଞ୍ଚ ଏହା ସହିତ ପିଜିର ଯେଉଁମାନେ ଶେଷ ବର୍ଷର ଷ୍ଟୁଡେଣ୍ଟ ସେମାନଙ୍କର ପରୀକ୍ଷା କେବେ ହେବ ସେଇଟା ହେଉଛି ସବୁଠୁ ବଡ଼ କଥା, କାହିଁକିନା ସେମାନେ ହିଁ ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣଙ୍କର ପିଜି କରିବେ ପ୍ଲସ୍ ଥ୍ରୀ ପିଲାମାନେ ବା ଯେଉଁମାନେ ପିଜି କରୁଛନ୍ତି ସେମାନେ ପରବର୍ତ୍ତୀ କ୍ୟାରିୟରକୁ ଦେଖିବେ, ଯେଉଁଥିପାଇଁ ସେମାନଙ୍କର ପରୀକ୍ଷା ନିହାତି ଆବଶ୍ୟକ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ତାଙ୍କ ନେଇ କୌଣସି ସୂଚନା ମିଳିନାହିଁ। ଏହା ସହିତ ଆପଣଙ୍କର ଚଳିତ ବର୍ଷ ପିଜି ଆଡ଼ମିସନ ପାଇଁ ଆପଣଙ୍କର ସେ ନେଇ ମଧ୍ୟ କରାଯିବ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଯେପରି ଗତ ବର୍ଷ କରାଯାଇଥିଲା ତା ନେଇ ମଧ୍ୟ ଆପଣଙ୍କର ସୂଚନା ରହିଛି। ଦେଖ ପିଲାମାନେ ଆମେ ନେକ୍ସଟ ସୂଚନାକୁ ଯିବା। ଦେଖ ରାଜ୍ୟରେ ସରକାରୀ ବିଏଡ୍ କଲେଜରେ ନାମ ଲେଖା ହେବା ନେଇ ପୋଷ୍ଟ କରନ୍ତୁ ସରକାର। ଦେଖ ଗତ ବର୍ଷ ରାଜ୍ୟରେ ପାଖାପାଖି ଆପଣଙ୍କର 14 ସରକାରୀ ବିଏଡ୍ କଲେଜକୁ ଆପଣଙ୍କର ଏନ୍ସିଟି ଯେଉଁଟାକି ଏନ୍ସିଟି ନ୍ୟାସନାଲ କାଉନସିଲ୍ ଅଫ୍ ଟିଚର୍ ଏଜୁକେସନ୍ ଆପଣଙ୍କର ବନ୍ଦ କରିଥିଲା, ଯେହେତୁ ଆପଣଙ୍କର ଏଥିରେ ପାଖାପାଖି ସେମାନେ ଯେଉଁ ଆପଣଙ୍କର ଥିଲା କେତେ 1650 ସିଟ୍ ଥିଲା, ସେଥିମଧ୍ୟରୁ ଆପଣଙ୍କର 250 ସିଟ୍ ଆପଣଙ୍କର ଏମ୍ଏଡ୍ ସିଟ୍ ଥିଲା, କିନ୍ତୁ 36 ଆପଣଙ୍କର ଏମ୍ଫିଲ୍ ସିଟ୍ ଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିନଥିଲେ ଗତ ବର୍ଷ। ଯେହେତୁ ଆପଣଙ୍କର 223 ପୋଷ୍ଟ ମଧ୍ୟରୁ ଆପଣଙ୍କର 188 ପଦବୀ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି ବା ଆପଣଙ୍କର ଟିଚର୍ ନାହାନ୍ତି, ଯେଉଁଥିପାଇଁ କି ଏନ୍ସିଟି ଆପଣଙ୍କର ରାଜ୍ୟ ସରକାର ଅଧୀନରେ ଥିବା ସମସ୍ତ ବିଇଡ଼ି କଲେଜକୁ ବନ୍ଦ କରିଥିଲା, ଏବଂ ଏହା ମାନେ ପରବର୍ତ୍ତୀ ସମୟରେ ବିଭିନ୍ନ ଡିଗ୍ରୀ କଲେଜରେ ଆପଣଙ୍କର ଫାଇନାନ୍ସ ଥ୍ରୁରେ ଆପଣଙ୍କର ବିଭିନ୍ନ ବିଏଡ଼୍ ଷ୍ଟାର୍ଟ ହୋଇଥିଲା ବା 4-ବର୍ଷିଆ ବିଏଡ଼୍ ଏବଂ 2-ବର୍ଷିଆ ବିଏଡ଼୍। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ରାଜ୍ୟ ସରକାର ବିଏଡ଼୍ କରିବେ କି ନାହିଁ ବର୍ତ୍ତମାନ ପୋଷ୍ଟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ସବୁଠୁ ବଡ଼ ଆପତ୍ତି ରହିଛି ବା ଆପଣଙ୍କର ଯେହେତୁ ଗତ ବର୍ଷ ବିଏଡ଼୍ ଆଡ଼ମିସନ୍ ହୋଇନାହିଁ ଏ ବର୍ଷ ହେବ କି ନାହିଁ ତାହାକୁ ନେଇ ଛାତ୍ରଛାତ୍ରୀମାନେ ସବୁଠୁ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ଏବଂ ଏହାର ସ୍ପଷ୍ଟୀକରଣ ଦେବା ପାଇଁ ଆପଣଙ୍କର ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି। ଯେହେତୁ ଗତ ଜୁନ 1 ଆପଣଙ୍କର ଶିକ୍ଷକ ଶିକ୍ଷା ଯେଉଁଟାକି ଆପଣଙ୍କର ବିଏଡ଼୍ କାର୍ଯ୍ୟକ୍ରମଟା ଉଚ୍ଚଶିକ୍ଷା ଅଧୀନକୁ ଓଡ଼ିଶା ହାୟର ଏଜୁକେସନ ଅଣ୍ଡରକୁ ଯାଇଛି, ତେବେ ଓଡ଼ିଶା ହାୟର ଏଜୁକେସନ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି ଯେ ବିଏଡ଼୍ ଆଡ଼ମିସନ୍ ହେବ କି ନାହିଁ। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଦେଖ ଯୁକ୍ତ 2 ମୂଲ୍ୟାୟନ ଯେଉଁଟାକି ବିଶେଷଜ୍ଞର ଦ୍ୱିତୀୟ ମାନେ ବୈଠକ ଘଟିଛି, ଯେପରି ମେଟ୍ରିକ୍ରୁ 70% ଏବଂ ପ୍ରାକ୍ଟିକାଲ୍ରୁ 30%। ଦେଖ ଯଦି ଆମେ ଦେଖିବା ତେବେ ଶୁକ୍ରବାର ଦିନ ଆପଣଙ୍କର ଉଚ୍ଚଶିକ୍ଷା ମାଧ୍ୟମିକ ଯେଉଁଟାକି ଆପଣଙ୍କର CHSE ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠିତ ବିଶେଷଜ୍ଞ କମିଟିର ବୈଠକ ବସିଥିଲା, ଏବଂ ଏହି ବୈଠକରେ ଆପଣଙ୍କର ଅପରାହ୍ନ 4 ଅନୁଷ୍ଠିତ ହେଲା ଏବଂ ବହୁ ଆଲୋଚନା କରାଯାଇଥିଲା। ପରେ ପ୍ରାକ୍ଟିକାଲ୍ ହୋଇଥିବା ବିଷୟ ପାଇଁ ମେଟ୍ରିକ୍ ମାର୍କର ଆପଣଙ୍କର 70 ଦିଆଯିବ, 70% ଆପଣଙ୍କର ମୂଲ୍ୟାୟନ କରାଯିବ, ଏ ସହିତ ଅବଶିଷ୍ଟ 30% ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ୍ ବାବଦରେ ଦେବେ, ଯେଉଁଟାକି ଆପଣଙ୍କର କଲେଜର ବିଭିନ୍ନ ବର୍ଷରେ ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ କରୁଛନ୍ତି ସେହି ବିଷୟ ଅନୁସାରେ ଦେବା ପାଇଁ କୁହାଯାଇଥିଲା। ଦେଖ ଆଜିର ବୈଠକରେ ମଧ୍ୟ ଏହିପରି ନିଷ୍ପତ୍ତି ସୂଚନା ମିଳିଛି, ଯେପରି ଆପଣଙ୍କର ପଦାର୍ଥ ବିଜ୍ଞାନ ରସାୟନ ବିଜ୍ଞାନ ଶିକ୍ଷାବଳୀ ବିଷୟଗୁଡ଼ିକର ଆପଣଙ୍କର କୁହାଯାଏ ଯେଉଁଟାକି ପ୍ରାକ୍ଟିକାଲ୍ ନଥିବା ବିଷୟଗୁଡ଼ିକ ବାବଦରେ ଭିନ୍ନ ନିଷ୍ପତ୍ତି ନିଆଯିବ, କିନ୍ତୁ ପ୍ରାକ୍ଟିକାଲ୍ ଥିବା ବିଷୟଗୁଡ଼ିକର ଅନ୍ୟ ନିଷ୍ପତ୍ତି ନିଆଯିବ ଯେଉଁଟାକି ଆପଣଙ୍କର ସୂଚନା ରହୁଛି। ଦେଖ ଯଦି ଆମେ ମୋଟାମୋଟି ଭାବରେ ଦେଖିବାକୁ ଯିବା ଯୁକ୍ତ 2 ପରୀକ୍ଷାର ଏପର୍ଯ୍ୟନ୍ତ ଫାଇନାଲ୍ ନିଷ୍ପତ୍ତି ଆସିନାହିଁ, କିପରି ଆପଣଙ୍କର କରାଯିବ ମାନେ ଆକ୍ଚୁଆଲି ଆପଣଙ୍କର କିପରି ଆପଣଙ୍କର ହୋଇପାରିବ ଯେଉଁଟାକି ମୂଲ୍ୟାୟନ ତା'ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା ଯେଉଁଟାକି ଆପଣଙ୍କର ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଦେଖ ବର୍ତ୍ତମାନ ସମୟରେ ମେଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଥିଲା, କିନ୍ତୁ ଆପଣଙ୍କର ଜୁନ୍ ପ୍ରଥମ ସପ୍ତାହରେ ଦେଖନ୍ତୁ ଆପଣଙ୍କର ଜୁନ୍ ଶେଷ ସପ୍ତାହରେ ଆପଣଙ୍କର ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ ଯେଉଁଟାକି ସବୁଠୁ ବଡ଼ ସୂଚନା ରହିଛି। ଏ ସମ୍ବନ୍ଧରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରାଜ ସୂଚନା ଦେଇଛନ୍ତି, ଏବଂ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଚେଷ୍ଟା କରାଯାଇଛି। ଏବେ ସ୍କୁଲ ଖୋଲାଯିବା ସମ୍ପର୍କରେ କହିବା ସମ୍ଭବ ନୁହେଁ, ବିଶେଷଜ୍ଞ ଏବଂ ମୁଖ୍ୟମନ୍ତ୍ରୀ କହିବା ପରେ ଆପଣଙ୍କର କେବେ ସ୍କୁଲ ଖୋଲାଯିବ ତା ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ ଆପଣଙ୍କର ମେଟ୍ରିକ୍ ପରୀକ୍ଷା ପୁନର୍ବାର ଯେଉଁଟାକି ଯେଉଁମାନେ ଫଳରେ ପ୍ରକାଶ ମାନେ ଯେଉଁମାନେ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ ତେବେ ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ଦେଇପାରିବେ, ଏବଂ 10ମ ଶ୍ରେଣୀରେ 4 ଅଭ୍ୟାସ ପରୀକ୍ଷା ସର୍ବାଧିକ ମାର୍କ ବିଚାରକୁ ନିଆଯିବ। ଏଥିସହ ମୂଲ୍ୟାୟନ ବେଳେ ଆପଣଙ୍କର 9ମର 40% ଏବଂ 10ମର 60% ନମ୍ବରକୁ ବିଚାରକୁ ନିଆଯିବ। ଦେଖ ପ୍ରତି ବିଷୟରେ 2 ସର୍ବାଧିକ ନମ୍ବରକୁ ମୂଲ୍ୟାୟନ କରିବାକୁ ସ୍ଥିର କରାଯାଇଛି, ଏବଂ ଅନ୍ୟପକ୍ଷେ ଯଦି କୌଣସି ପିଲା 10ମରେ ଆଦୌ ବି ପରୀକ୍ଷା ନ ଦେଇଥିବ ତେବେ ତା'ର ମେଟ୍ରିକ୍ ମାର୍କ ମୂଲ୍ୟାୟନ ଅନୁସାରେ ତା'ର ମୂଲ୍ୟାୟନ କରାଯିବ। ଦେଖ ଆଉ ଯଦି ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିବ ତେବେ ତା'ର 9ମ ଶ୍ରେଣୀରେ 70% ଗୁରୁତ୍ୱ ଦିଆଯିବ। ଦେଖ ଫଳରେ ଯେଉଁ ଛାତ୍ରଛାତ୍ରୀମାନେ 10ମର ଭଲ ପ୍ରଦର୍ଶନ ଆଶା ରଖିଥିବେ ସେମାନଙ୍କ ମାର୍କ ଉପରେ ସନ୍ଦେହ ଉପୁଜୁଛି। ଦେଖ ଫଳରେ ଯୁକ୍ତ 2 ଆଡ଼ମିସନ୍ ଲାଗି କଟକ ମାର୍କକୁ ନେଇ ଗୁରୁତ୍ୱ ଦିଆଯାଇଥିବା ବେଳେ ଏପରି ବିକଳ୍ପ ବ୍ୟବସ୍ଥା କଟକ ମାର୍କ ଯେଉଁଟାକି କମ୍ କିମ୍ବା ବେଶୀ ହେବା ଏଇଟାକି ସବୁଠୁ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଯେଉଁକି ବର୍ତ୍ତମାନ ସମୟରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଜୁଲାଇ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବା ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଫଳ। ଦେଖ ଏଇ ଥିଲା ଆଜିର 5 ମୁଖ୍ୟ ଶିକ୍ଷା ନ୍ୟୁଜ୍, ଯାହାଦ୍ୱାରା ଆପଣଙ୍କର ବିଭିନ୍ନ ହେଲ୍ପ ହୋଇଥିବ ନିଶ୍ଚିତ।
ପସନ୍ଦ ହେବାର ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର ସମସ୍ତଙ୍କ ସହିତ ସେୟାର କର ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ବିଦାୟ ନେବା ଜୟ ଜଗନ୍ନାଥ ଜୟ ଓଡ଼ିଶା।